ଗୋଚର ଓ ପତିତ ଜମିକୁ ଚଞ୍ଚକତା କରି ନେବାକୁ ଚାହୁଁଛି ଟାଟା ପାୱାର କମ୍ପାନୀ। ଏହାକୁ ବିରୋଧ କରି ଶତାଧିକ ପୁରୁଷ ଓ ମହିଳା ଗଣଧାରଣାରେ ବସିଛନ୍ତି। ଏ ଦୃଶ୍ୟ ହେଉଛି ଏରସମା ତହସିଲ ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତ ଜଉଳ ଗ୍ରାମର। ଧାରଣାକାରୀମାନେ କହିବା ଅନୁଯାୟୀ ଟାଟା କମ୍ପାନୀ ଗ୍ରାମବାସୀଙ୍କୁ ପ୍ରତାରଣା କରିଛି। ପ୍ରଶାସନ ସହିତ ହାତ ମିଳାଇ ଜଉଳ ଗ୍ରାମର ଗୋଚର ଜମିକୁ ହଡପ କରି ତରବରିଆ ଭାବରେ ନେବାକୁ ଚାହୁଁଛି। ଏଠାରେ 750 ମେଗା କିଲୋୱାଟ୍ର ବିଦ୍ୟୁତ ବିତରଣ କେନ୍ଦ୍ର ନିର୍ମାଣ କରିବ। ଆଖପାଖରେ ରେଡିଏସନ୍ ପ୍ରଭାବ ପଡ଼ିବ, ଫସଲ ହାନି ହେବ। ଏହି ଜମିକୁ ପଶୁ ସମ୍ପଦକର ମୁଖ୍ୟ ଆହାର ମିଳିଥାଏ। କୌଣସି ପରିସ୍ଥିତିରେ ଏହାକୁ କମ୍ପାନୀ ହାତରେ ଟେକି ଦେବୁ ନାହିଁ ବୋଲି ଜଉଳ ଗ୍ରାମର ଗ୍ରାମବାସୀମାନେ କହିଛନ୍ତି। ଜଉଳ ଗ୍ରାମର ଗୋଚର ଆମେ ଗୋରୁ ଗାଈ ଜର୍ସି ଗାଈ ପାଳିଛୁ, ଆମେ ଗୋରୁ ଗାଈ ପାଳିଛୁ, ଆମେ ଏଠି ଗୋରୁ ଗାଈ ଚଳଉଛୁ। ଆମେ ବି ଏଠି ଆସିକିରି ଆମର ଭଲ ମନ୍ଦ ଆମ ଜାଗାଟା ନା, ଆମର ଏଠି ଆମ ଅନାବାଦୀ ଜାଗାଟା ଆମ ଗୋଚର, ଆମ ଗୋରୁ ଗାଈ ଚଳିବା ପାଇଁ ଆମେ କରୁଛୁ। ଆମେ ଯଦି ଏ ଗୋଚରକୁ ନେବେ, ଆମେ ଏଠି ପେଟ୍ରୋଲ ପକେଇକିରି ସ୍ତ୍ରୀ ଲୋକ ଆମେ 100 ସ୍ତ୍ରୀ ଲୋକ ଆମେ 100 ଆସିଛୁ। ଏଠି ଆମେ ନିଆଁ ଲଗେଇ ଏଠି ଜାଳିବୁ, ଆମେ ବି ଜଳି ମରିବୁ ବି, ଆମେ ଏଠି କମ୍ପାନୀ କରେଇ ଦେବୁନି। କୌଣସି कंपनी आम पाखक न आसी प्रशासन माध्यम चलने आम दाबी किसी ना आज्ञा आम दाबी किसी करना आम गोचर संपत्ति की छाड़ी कौन कहे आम किसी कहबार ना कि गोचर संपत्ति की छाड़िक कंपनी अलग संपत्ति कले आम किसी अभियोग ना कि गोचर संपत्ति की आम अनुरोध करूँ सरकार को से संपत्ति किसी न करूँ। गोचर जमी नहीं गोचर जमी कौन प्रशासन नोटिस कला को कंपनी नहीं ना टाटा कंपनी कौन करियो टाटा कंपनी नहीं पावर प्लांट करे ପାଇଁ କହିছে ନା ଆମର ଗୋଚର ଜମି ଆମର ଗୋରୁ ଗାଈ ଆମର ସେଥିରେ ଆମେ ଚଳୁଛୁ ନା, ଆମେ ଚାଷୀ ଲୋକ, ଆମର ଆମ ତ ଚାଷ ଗୋଟେ, ଆମ ତ କିଛି ରୋଜଗାର ନାହିଁ। ତେଣୁ ଆମେ ଗୋରୁ ଗାଈ ବହୁତ ସବୁ ପାଳିଛୁ, 200-300 ଗୋରୁ ଆମ ଗାଁରେ ଅଛନ୍ତି। ତେଣୁ ଆମର ସେଥିରେ ଆମେ ଚଳୁ। କାଲି ନୋଟିସ୍ କରି ଆଜି ମାପ ନେବା ପାଇଁ ମାପିବା ପାଇଁ ସେମାନେ प्रशासन ଆପଣ କଣ କହିବାକୁ ଚାହୁଁଛନ୍ତି? ଆମ ଏଇ ମାପଟା ବନ୍ଦ କରନ୍ତୁ, ଆମେ ଚଳିବୁ କେମିତି। ଆଉ ଗୋଚର ଜମିକି ଛାଡ଼ି ଆଉ ଅଲଗା ଜମି ଅଧିଗ୍ରହଣ କରନ୍ତୁ ଆଉ କ'ଣ।